ଜୟ ଜଗନ୍ନାଥ। ରୋଜାସ୍ କିଚେନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମସଲାଦାର କୁନ୍ଦୁରି ଭଜା ବନାଇବା। ଆଶା କରୁଛି ଆପଣମାନଙ୍କୁ ଏହି ରେସିପିଟି ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ସଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମୁଁ ଏଠାରେ କୁନ୍ଦୁରି ଭଜା ବନାଇବା ପାଇଁ ହାଫ୍ କେଜି କୁନ୍ଦୁରିକୁ ଭଲ ଭାବରେ ୱାଶ୍ କରି ନେଇଯାଇଛି। କୁନ୍ଦୁରି ଭଜା ବନାଇବା ପାଇଁ ମୁଁ ଏଠାରେ କୁନ୍ଦୁରି ଗୁଡ଼ିକୁ ଏମିତି ଗୋଲ ଗୋଲ, ପତଲା ପତଲା କରି କାଟି ନେଇଛି। ଗୋଟେ ପ୍ଲେଟ୍ରେ ମୁଁ କିଛି ପିଆଜ କାଟି ନେଇଛି, କିଛି ରସୁଣକୁ ଛୋଟ ଛୋଟ କରି କାଟି ନେଇଛି, 1 ସ୍ପୁନ୍ ହଳଦୀ ଗୁଣ୍ଡ, 1 ସ୍ପୁନ୍ ଗରମ ମସଲା, 1 ସ୍ପୁନ୍ କରି ପାଉଡ଼ର ଏବଂ ହାଫ୍ ସ୍ପୁନ୍ ଆମଚୁର ପାଉଡ଼ର ନେଇଛି ଏବଂ କିଛି ଫୁଟଣ ଏବଂ ଶୁଖିଲା ଲଙ୍କା ନେଇଛି। ଏବେ ଚାଲନ୍ତୁ, କୁନ୍ଦୁରି ଭଜା ବନାଇବା ପାଇଁ ଗୋଟେ କଡ଼େଇ ଗରମ କରିନେବା ଏବଂ ଏଥିରେ 1 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଇଦେବା। ତେଲଟି ଗରମ ହୋଇଗଲେ ଏଥିରେ ଆମେ ରଖିଥିବା ପଞ୍ଚଫୁଟଣ ଏବଂ ଶୁଖିଲା ଲଙ୍କାକୁ ପକାଇଦେବା। ଏହାପରେ ଆମେ ଏଥିରେ କାଟି ରଖିଥିବା ପିଆଜ ଏବଂ ରସୁଣକୁ ପକାଇ ଭାଜି ନେବା। ପିଆଜଟି ଭାଜି ହୋଇ ଆସିଲେ ଆମେ ରଖିଥିବା ହଳଦୀ ଗୁଣ୍ଡ ଏବଂ ମସଲା ଗୁଡ଼ିକୁ ପକାଇ ନେବା। ଏସବୁକୁ ମିକ୍ସ କରିନେବା ଏବଂ କାଟି ରଖିଥିବା କୁନ୍ଦୁରିକୁ ଦେଇଦେବା ଏବଂ କୁନ୍ଦୁରିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା ଏବଂ ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା ପାଇଁ ଛାଡ଼ି ନେବା। ଏବେ କୁନ୍ଦୁରି ଭଜାଟି ହୋଇ ଆସିଲାଣି। ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଆମର ମସଲାଦାର କୁନ୍ଦୁରି ଭଜା। ଆପଣ ଏହାକୁ ଭାତ କିମ୍ବା ପରଟା ସହିତ ଖାଇପାରିବେ। ଆପଣ ଏହାକୁ ଘରେ ବନାନ୍ତୁ ଏବଂ ମୋ ସହିତ ଆପଣଙ୍କ ଅନୁଭବ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଧନ୍ୟବାଦ।